ବର୍ଷ ବର୍ଷ ଧରି ପାହାଡ଼ କନ୍ଦରରେ ରହି ଜୀବନ ଜିଇଁ ଆସୁଥିବା ନିରୀହ ମଣିଷମାନଙ୍କ ମୌଳିକ ଅଧିକାର ସବୁଦିନ ପାଇଁ ମରିତିକା ପାଲଟି ଗଲାଣି। ସରକାରଙ୍କ ସମସ୍ତ ଯୋଜନା ସେମାନଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତର ଡଙ୍ଗରିଗୁଡ଼ା ଗାଁ ପାଣି କଷ୍ଟକୁ ସହି ନପାରି ପାହାଡ଼ ଉପରୁ 2700 ଫୁଟ ତଳକୁ ଓହ୍ଲାଇ ପୁଣି ଥରେ ଏକ ସମ୍ଭାବନା ସାଉଁଟି ପାହାଡ଼ ତଳେ ଏକ ଗାଁ ବସାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଲୋକମାନେ। ନିଷ୍ପତ୍ତି ଅନୁସାରେ ଗାଁ ବସିଥିଲା, କିନ୍ତୁ ଦୁର୍ବିସହ ଅତୀତ ପୁଣି ଥରେ ବର୍ତ୍ତମାନ ହୋଇ ସେମାନଙ୍କୁ ଆଜି ବି ହନ୍ତସନ୍ତ କରୁଥିବା ଅଭିଯୋଗ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅବସ୍ଥା ନ କହିଲେ ଭଲ। ବିଶେଷ କରି ପାଣି ସଙ୍କଟରେ ଛଟପଟ ହେଉଛନ୍ତି ଡଙ୍ଗରିଆଗୁଡ଼ା ଗାଁ ଲୋକେ। ଖରାଦିନେ ଜଳ କଷ୍ଟ ବୋଝ ଉପରେ ଲଳିତା ବିଡ଼ା ଭଳି ମନେ ହେଉଛି। ଆଗରୁ କେନ୍ ଥିଲ? ଉପରେ ରହୁଥିଲ ଆଜ୍ଞା। ପାହାଡ ଉପରେ ରହୁଥିଲ? ଆଜ୍ଞା, ପାହାଡ ଉପରେ। ଏତିକି ଆସିକରି କେତେ ବର୍ଷ ହେଲା? 10 ବର୍ଷ ହେଲା ଆଜ୍ଞା। ତମର ସରକାର କିଛି ବୁଝୁଛେ କି ତମମାନଙ୍କର କଥା? ସରକାର ତ ହଁ ବୋଲୁଛନ୍ ଆଜ୍ଞା, ବୁଝିବାର ନାଇଁ ନା। ହଁ, ସବୁ ଦିଆ ହଉଛେ ବୋଲୁଛନ୍ ଆଜ୍ଞା, ସବୁ ଦେଇ ନାଇଁ। ତମର ଗାଁକେ ରାସ୍ତାଘାଟ କେନ୍ତା ଅଛି? ରାସ୍ତାଘାଟ ଅସୁବିଧା ଆଜ୍ଞା। କେନ୍ତା କରି ଆସୁଛ? ଏମିତି ତ ଭଲ ଚଲା ହଉଛେ ଆଜ୍ଞା, ଟିକେ ଟିକେ ବୁଲୁଛୁ। ଆରୁ ପାଣିର ବ୍ୟବସ୍ଥା କେନ୍ତା ଅଛି? ପାଣି ତ ନାଇଁ ଆଜ୍ଞା। କେନ୍ତା କରି ବଞ୍ଚୁଛ? ପେନ୍ କାଜି ଜର୍ ନେ ଯାଉଛ ଆଜ୍ଞା, ଅଗ୍ରାଇ କରି ଆଣିକରି ଖାଉଛୁ ଆଜ୍ଞା। ଏବେ ନଳକୂଆ ଗୋଟେ ସରକାର ଦେଇଛେ ଯେ, ନଳକୂଆ ତ ଶୁଖିଗଲା ଆଜ୍ଞା, ପାଣି ନାଇଁ ନା। କେତେ ଫୁଟ ପରେ ଖୋଳିଛ? 15 ଫୁଟ ଆଜ୍ଞା। ପେନ୍ ନାଇଁ ରହିବା? ପେନ୍ ରହିବା ଆଜ୍ଞା। ଛାଟି ମାଟିର କୁଡ଼ିଆ ବହି ଯାଉଥିବା ଝରଣା ପାଣି କିଛି ଦିନ ପାଇଁ ଲୋକଙ୍କୁ ବାନ୍ଧି ରଖିଥିଲା। ଦିନ ଗଡ଼ିବା ସହ ଲୋକଙ୍କ ଆଶା ବଢ଼ିଥିଲା। ଚାହୁଁ ଚାହୁଁ ଗାଁ ବସିବାକୁ 10 ବର୍ଷ ବିତିଯାଇଛି। ହେଲେ ସମସ୍ୟା ଆଜି ବି ଯେଉଁଠି ସେଇଠି ଅଟକି ରହିଛି। ନା ନେତାମନ୍ତ୍ରୀ, ନା ପ୍ରଶାସନ, କାହାରି ବି ଶୁଭଦୃଷ୍ଟି ପଡ଼ିନି ଏମାନଙ୍କ ଉପରେ। ଅନ୍ଧାରୀ ଜୀବନ ବିତାଉଥିବା ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।